ରଚନା ଗୁରୁ ଦିବସ। ଉପକ୍ରମ। ବିଦ୍ୟାଳୟରେ ପାଳନ କରାଯାଉଥିବା ବିଭିନ୍ନ ଉତ୍ସବ ମଧ୍ୟରେ ଗୁରୁ ଦିବସ ପ୍ରଧାନ। ଭାରତରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ଶ୍ରଦ୍ଧା ସହକାରେ ଏହି ଉତ୍ସବକୁ ପାଳନ କରନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତି ସାର୍ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଏହି ଦିବସଟି ଜନ୍ମ ଦିବସ ଅଟେ। ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ରୂପେ ସରକାରୀ ସ୍ତରରେ ଏହି ଗୁରୁ ଦିବସଟି ପାଳନ ହୋଇ ଆସୁଛି। ଅପରପକ୍ଷରେ ଏହି ମହାନ ଆତ୍ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ବିଦ୍ୟାଳୟମାନଙ୍କରେ ଗୁରୁ ଦିବସ ପାଳନର ବିଧି ରହିଛି। ପାଳନର ଉଦ୍ଦେଶ୍ୟ। ଗୁରୁ ସମସ୍ତଙ୍କର ନମସ୍ୟ ଓ ପୂଜ୍ୟ। ତାଙ୍କ ବିନା ବିଦ୍ୟାର୍ଜନ ଅସମ୍ଭବ। ଗୁରୁଙ୍କ ଆଶିଷ ଲାଭ କରି ବ୍ୟକ୍ତି ବଡ଼ ହୋଇପାରେ। ଗୁରୁ ସମାଜର ବନ୍ଦନୀୟ ବ୍ୟକ୍ତି। ତେଣୁ ସମ୍ମାନ ଦେବା ଆମ ଜାତିର ପରମ୍ପରା। ଗୁରୁ ଦିବସ ପାଳନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମନରେ ଗୁରୁଭକ୍ତି ଜାଗ୍ରତ ହୋଇଥାଏ। ବହୁ ପୁରାତନ କାଳରୁ ଗୁରୁ ପରମ୍ପରା ରହିଛି। ପୂର୍ବେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ଏପରିକି ଶିଷ୍ୟର ଭକ୍ତି, କର୍ତ୍ତବ୍ୟ ନିଷ୍ଠାରେ ସନ୍ତୁଷ୍ଟ ହୋଇ ଗୁରୁଜ୍ଞାନ ବିତରଣ କରୁଥିଲେ। ବିଦେଶୀ ଶାସନ କାଳରେ ସେହି ଗୁରୁ ପରମ୍ପରାକୁ ଉଲ୍ଲଂଘନ କରାଯାଇଛି। କର୍ପୂର ଯାଇ କନା ପଡ଼ିଛି। ଅତୀତର ଗୁରୁକୁଳ ଆଶ୍ରମ ନାହିଁ କି ସେହି ଶିଷ୍ୟ ମଧ୍ୟ ନାହାନ୍ତି। ଶିକ୍ଷକ ଜାତି ତଥା ଶିକ୍ଷାର ବିକାଶ ପାଇଁ ସ୍ୱାଧୀନତା ପରେ ପୂର୍ବତନ ରାଷ୍ଟ୍ରପତି ରାଧାକ୍ରିଷ୍ଣନ ଚିନ୍ତା କରିଥିଲେ। ତେଣୁ ତାଙ୍କର ଜନ୍ମତିଥିର ସ୍ମାରକୀ ସ୍ୱରୂପ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏଥିପାଇଁ ସରକାରଙ୍କ ପ୍ରଚେଷ୍ଟା ପ୍ରଶଂସନୀୟ। ଉତ୍ସବ ପାଳନର ବିଧି। ସେପ୍ଟେମ୍ବର 5 ତାରିଖରେ ପ୍ରତ୍ୟେକ ବିଦ୍ୟାଳୟରେ ଗୁରୁ ଦିବସ ପାଳନ ନିମନ୍ତେ ନିର୍ଦ୍ଦେଶନାମା ରହିଛି। ଏହି ପବିତ୍ର ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ସେଥିପାଇଁ କ୍ଲାସରୁମ୍‌ଗୁଡ଼ିକ ବିବିଧ ପୁଷ୍ପଗୁଚ୍ଛରେ ସଜ୍ଜିତ ହୋଇଥାଏ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ଗୁରୁଙ୍କ ପଦବନ୍ଦନା ଓ ପୂଜା ଅର୍ଚ୍ଚନା କରି ଗୁରୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ବିଦ୍ୟାଳୟରେ ଗୁରୁ ଓ ଶିଷ୍ୟମାନଙ୍କ ଗହଣରେ ଆଲୋଚନା ସଭା ଅନୁଷ୍ଠିତ ହୁଏ। କାର୍ଯ୍ୟରତ ଗୁରୁଜୀ ଛାତ୍ରମାନଙ୍କୁ ଗୁରୁଭକ୍ତି, ଆଦର୍ଶ, କର୍ତ୍ତବ୍ୟନିଷ୍ଠା ଓ କୃତୀ ଛାତ୍ରମାନଙ୍କ ସମ୍ପର୍କରେ ଆଲୋକପାତ କରନ୍ତି। ରାଧାକ୍ରିଷ୍ଣନଙ୍କ ଜୀବନୀ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଏ। ଗୁରୁମାନେ ଶିଷ୍ୟମାନଙ୍କୁ ଉପଦେଶାତ୍ମକ ବାଣୀ ପ୍ରଦାନ କରି ଗୁରୁ ଦିବସର ମହତ୍ତ୍ୱ ସମ୍ବନ୍ଧେ ଆଲୋଚନା କରନ୍ତି। ଏହାଦ୍ୱାରା ଗୁରୁ ଶିଷ୍ୟଙ୍କର ସମ୍ପର୍କ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଗୁରୁଙ୍କ ଆଦର୍ଶରେ ଛାତ୍ରମାନେ ବ୍ରତୀ ହେବା ପାଇଁ ଅନୁପ୍ରାଣିତ ହୁଅନ୍ତି। ଗୁରୁ ଦିବସଟି ଗୁରୁ ଶିଷ୍ୟ ସମ୍ପର୍କକୁ ଉଜ୍ଜୀବିତ କରିଥାଏ। ପରିଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇ ସଭା ସାଙ୍ଗ କରାଯାଏ। ନେକ୍ସଟ ପଏଣ୍ଟ, ଗୁରୁଙ୍କ ବୈଶିଷ୍ଟ୍ୟ ପ୍ରତିପାଦନ। ପ୍ରାଚୀନ ଯୁଗରେ ଗୁରୁଙ୍କର ସ୍ଥାନ ଯଥେଷ୍ଟ ଉଚ୍ଚରେ ଥିଲା। ଏପରିକି ବିଦ୍ୟାର୍ଥୀମାନେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଅର୍ଜନ କରି ନିଜ ଘରକୁ ଫେରୁଥିଲେ। ତା ଫଳରେ ସେମାନଙ୍କର ଅଜ୍ଞାନତା ଅକ୍ଳେଶରେ ଦୂର ହେଉଥିଲା। ଏହି ପରିପ୍ରେକ୍ଷୀରେ ଗୁରୁଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇ ଯଥାର୍ଥରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହା ଯଥାର୍ଥ ଓ ପ୍ରାଣିଧାନ ଯୋଗ୍ୟ। ଏ ଦୃଷ୍ଟିରୁ ବିଚାର କଲେ ରାଧାକ୍ରିଷ୍ଣନଙ୍କୁ ଜଣେ ଯଥାର୍ଥରେ ଗୁରୁ ଦିବସ ରୂପେ ପାଳନ କରାଯିବାରେ ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରାଯାଇଛି। ଲାଷ୍ଟ ପଏଣ୍ଟ, ଉପସଂହାର। ଗୁରୁ ଦିବସଟି ଛାତ୍ରଛାତ୍ରୀମାନଙ୍କ ପକ୍ଷରେ ଯେପରି ଶିକ୍ଷଣୀୟ, ସେହିପରି ପ୍ରେରଣାଦାୟକ। ଶିକ୍ଷକମାନେ ରାଧାକ୍ରିଷ୍ଣନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ଛାତ୍ରମାନେ ତାଙ୍କରି ପଦାଙ୍କ ଅନୁସରଣ କରିବା ଉଚିତ। ଶିକ୍ଷକଙ୍କୁ ପୂଜା କରିବା ଛାତ୍ରଛାତ୍ରୀମାନଙ୍କର ଯେପରି କର୍ତ୍ତବ୍ୟ, ପୂଜା ପାଇବା ପାଇଁ ନିଜକୁ ଯୋଗ୍ୟ ବିବେଚିତ କରିବା ଶିକ୍ଷକମାନଙ୍କର ସେହିପରି କର୍ତ୍ତବ୍ୟ। ଗୁରୁ ପୂଜାର ଗୁରୁତ୍ୱକୁ ସମାଜ ହୃଦୟଙ୍ଗମ କରିବା ଉଚିତ। କେବଳ ପୂଜା ଅର୍ଚ୍ଚନାରେ ସାର୍ଥକତା ମିଳିଥାଏ, ସେଥିପାଇଁ କର୍ତ୍ତବ୍ୟ ନିଷ୍ଠା, ଭକ୍ତି ଓ ଶ୍ରଦ୍ଧାର ଆବଶ୍ୟକତା ଥାଏ।